ଅଛି କ୍ୟାଲେଣ୍ଡର। ଆଉ ଦିନ କେଇଟା ପରେ ହେବ ନୂତନ ବର୍ଷର ସୂର୍ଯ୍ୟୋଦୟ। ପ୍ରବଳ ଶୀତ ସତ୍ତ୍ୱେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବାକୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ନାଚଗୀତ ସାଙ୍ଗକୁ ଜମୁଛି ଭୋଜି ଭାତର ଆସର। ଆସନ୍ତୁ ବୁଲିଯିବା ପୁରୀ ଜିଲ୍ଲା ବ୍ରହ୍ମଗିରିର ଆରାଧ୍ୟ ଦେବୀ ମା ବାଲିହରଚଣ୍ଡୀ ପୀଠକୁ। ଶୀତ ବଢ଼ୁଛି, ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କିଏ ସାଙ୍ଗସାଥୀଙ୍କ ମେଳରେ ବଣଭୋଜିରେ ବ୍ୟସ୍ତ, ତ ଆଉ କିଏ ପରିବାର ସହ ଗୀତ ସାଙ୍ଗରେ ତାଳକୁ ତାଳ ଦେଇ ଝୁମୁଛନ୍ତି। ସବୁଜିମାରେ ପରିପୂର୍ଣ୍ଣ ଏହି ସ୍ଥାନ, ସେହି ସବୁଜିମା ମଧ୍ୟଭାଗରେ ଉଚ୍ଚ ବାଲିବନ୍ତ ଉପରେ ପୂଜା ପାଉଛନ୍ତି ମା ବାଲିହରଚଣ୍ଡୀ। ପୁରୀଠାରୁ ବାଲିହରଚଣ୍ଡୀ ଭାୟା ବ୍ରହ୍ମଗିରି ଦେଇ ମାତ୍ର 25 କିଲୋମିଟର ଯାତ୍ରା କଲେ ପଡ଼ିଥାଏ ଏକ ଘଞ୍ଚ ଜଙ୍ଗଲ। ଐତିହ୍ୟ ସମ୍ପନ୍ନ ପୁରାତନ କୀର୍ତ୍ତିରାଜି ବିଶିଷ୍ଟ ଆରାଧ୍ୟ ଓ ବିଶ୍ୱାସର ପ୍ରାଣବିନ୍ଦୁ ମା ବାଲିହରଚଣ୍ଡୀ ଘଞ୍ଚ ଜଙ୍ଗଲର ମଧ୍ୟଭାଗର ବାଲିବନ୍ତରେ ପୂଜା ପାଉଛନ୍ତି। ମାଙ୍କୁ ଦର୍ଶନ କରିବା ସହ ବଣଭୋଜି ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ଏ ବର୍ଷ ବାଲିହରଚଣ୍ଡୀ ଆସିଛୁ, ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କଲୁ। ତା ସହିତ ମାଆଙ୍କର ଅତି ପ୍ରିୟ ଯେମିତି ମାଛ ହେଲେ ଏଇଟା ପ୍ରସିଦ୍ଧି ଏଠି ଲାଭ କରିଛି। ନନଭେଜରେ ନିଶ୍ଚିତ ରୂପେ ମାଆଙ୍କ ପାଇଁ ମାଛ ଭୋଗ ଲାଗେ। ପିଲାମାନେ ଆଜି ପ୍ରସାଦ ଗ୍ରହଣ କରିବେ, ସମସ୍ତେ ବହୁତ ଆନନ୍ଦରେ ଅଛନ୍ତି, ଭଲ ଲାଗୁଛି। ବହୁତ ସୁନ୍ଦର ବାଲିହରଚଣ୍ଡୀର ପରିବେଶ ରହିଛି, କିନ୍ତୁ ଅବ୍ୟବସ୍ଥା ଏତିକି ଲାଗୁଛି ଯାହା ହୋଇଛି ସବୁ ଆମ ଯୋଗୁଁ। କାରଣ ଲୋକମାନେ ଯଦି ପରିବେଶଟାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ନିଜେ ସଚେତନ ହୋଇ ସୁନ୍ଦରକିରି ପରିବେଶଟାକୁ ପରିଷ୍କାର ପରିଚ୍ଛନ୍ନ ରଖିଥାନ୍ତେ ଆଉ ଟିକେ ସୁନ୍ଦର ଲାଗନ୍ତା, କାରଣ ସମସ୍ତେ ଏଠାକୁ ଏକତ୍ରିତ ହୋଇ ଆସୁଛନ୍ତି। ବାଲିହରଚଣ୍ଡୀ ମାଆଙ୍କ ଦର୍ଶନ କରିକି ତ ବହୁତ ଆନନ୍ଦ ଉପଭୋଗ, ଆମେ ବହୁତ ମାନେ ଖୁସି ହେଇଛୁ ମାଆଙ୍କ ଦର୍ଶନ ପାଇକି। ତ ଏଠିକାର ସୌନ୍ଦର୍ଯ୍ୟ ବହୁତ, ଏଠି ଆମେ ଆସି ବୁଲେ ଆମର ମାଆଙ୍କ ଦର୍ଶନ ସାରିକି ଆମର ଏଠି ପିକନିକ୍ ଚାଲିଛି, ଭୋଜି ହେଉଛି, ବଣଭୋଜି ଆମେ ଏଠି ଭୋଜି ସମସ୍ତେ ଖାଇକି ବହୁତ ଏନ୍ଜୟ କରୁଛୁ। ଏଠି ସମୁଦ୍ର ବି ଅଛି, ସମୁଦ୍ର ବୁଲି ଏଠି ମା ଦେଇ ଜାଗାର ମାନେ ସୌନ୍ଦର୍ଯ୍ୟ କହିଲେ ନ ସରେ, ବହୁତ ବଢ଼ିଆ। ପର୍ଯ୍ୟଟକଙ୍କ ମନ ମୋହୁଛି ଏହି ବାଲିହରଚଣ୍ଡୀ ପୀଠ। ପୀଠରେ ଆକର୍ଷଣ ସାଜିଛି ବଣଭୋଜିର ମୌଜ। ଭୋର 5ଟାରେ ମାଆଙ୍କ ଦ୍ୱାର ଫିଟିବା ପରେ ସକାଳ ଧୂପ ନୀତି ପରେ ସାହାଣ ମେଳା ଦର୍ଶନ ହୋଇଥାଏ। 12:30ରେ ମଧ୍ୟାହ୍ନ ଧୂପ ନୀତିରେ ମାଆଙ୍କ ପ୍ରିୟ ମାଛ ପୋଡ଼ା ଭୋଗ, ଅନ୍ନ, ଡାଲି, ମାଛ ଚିଞ୍ଚଡ଼ା ବା ଘାଣ୍ଟ ଓ କ୍ଷୀରି ଭୋଗ ହୋଇଥାଏ। ମାଆଙ୍କ ପ୍ରିୟ ଆମିଷ ଭୋଗ ହୋଇଥିବା ବେଳେ ମାଆଙ୍କ ପାଖକୁ ଆସୁଥିବା ପର୍ଯ୍ୟଟକମାନେ ବଣଭୋଜିରେ ଆମିଷ ରାନ୍ଧିଥାନ୍ତି। ପର୍ଯ୍ୟଟକଙ୍କ ଭିଡ଼ ସୌନ୍ଦର୍ଯ୍ୟକୁ 2 ଗୁଣା ବୃଦ୍ଧି କରୁଛି, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ମୌଳିକ ସୁବିଧା ସୁଯୋଗ ନଥିବା ଯୋଗୁଁ ପର୍ଯ୍ୟଟକମାନେ ନାନା ସମସ୍ୟା ଭୋଗୁଛନ୍ତି। ଏହି ସ୍ଥାନକୁ ସରକାର ଦୃଷ୍ଟି ଦେଲେ ଭଲ ହୁଅନ୍ତା। ବହୁତ ଭଲ ଲାଗୁଛି ଜାଗା, ଏଠି ଆକ୍ଚୁଆଲି ନନଭେଜ ମାନେ ଆଇଁଷ ଭୋଜି ବହୁତ ଫେମସ୍, ସେଥିପାଇଁ ଆମେ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମୋତେ ଜାଗା ବହୁତ ଭଲ ଲାଗିଲା, ମାଆଙ୍କୁ ଦର୍ଶନ କଲି ବହୁତ ଭଲ ଲାଗିଲା। ଆଉ ବହୁତ ଜାଗା ବହୁତ ଭଲ ଭଲ ଅଛି, ବହୁତ ସ୍ପେସିୟସ୍ ବି ଅଛି, ଆଉ ଗୋଟେ ଆଡ଼ଭେଞ୍ଚରସ୍ ଫିଲ୍ ହେଉଛି ଯେ ଗୋଟେ ଜଙ୍ଗଲ ଟାଇପ୍ର ଗୋଟେ ମାହୋଲ ବନୁଛି, ଆଉ ତା ଭିତରେ ଭୋଜି କରିବା ଆଉ ନନଭେଜ ଆଉ ବହୁତ ଭଲ ଲାଗୁଛି, ସମସ୍ତେ ବହୁତ ଏନ୍ଜୟ ବି କରୁଛନ୍ତି। ସ୍ଥାନୀୟ ବାସିନ୍ଦା ହିସାବରେ କହିରଖିବି, ଏଠାରେ କିଛି ସମସ୍ୟା ରହିଆସିଛି ଯେଉଁଥିପାଇଁ କି ପର୍ଯ୍ୟଟକମାନେ ଏଟା ରାତ୍ରିଯାପନ କରିବା ପାଇଁ ଏକ ଲଜ୍ ବା ବିଶ୍ରାମାଗାର ସୁବିଧା ନାହିଁ, ଶୌଚାଳୟର ସୁବିଧା ନାହିଁ, ଖାସ କରି ମହିଳା ପର୍ଯ୍ୟଟକମାନଙ୍କ ପାଇଁ ଏଇଟା ଗୋଟେ ମାନେ ବିରାଟ ସମସ୍ୟାର କାରଣ। ଆଉ ପାନୀୟ ଜଳ ବି ଆପଣଙ୍କର ଏଠାରେ ମତଲବ ଆମେ ସେତିକି ପରିମାଣରେ ଯୋଗାଇ ପାରୁନୁ, ଟ୍ୟୁବୱେଲ୍ ଅଛି କିନ୍ତୁ ତାହା ପର୍ଯ୍ୟାପ୍ତ ହେଉନାହିଁ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।